ତମେ ଏଠି ଦି ଜଣ ବସିଛ। ହଁ ଏତେ କଥା ଗପୁଛ କହିଲ। ଅଗଷ୍ଟ 15 କେତେ ତାରିଖରେ? 21 ତୋର କଣ? ତୋର କେତେ ତାରିଖରେ? ଅଗଷ୍ଟ 15 କେତେ ତାରିଖରେ? 21ରେ। କିଏ କହିଲା ତମକୁ? କହିଲା କିଏ? ମୋ ମାମା କାଛି। ତୋ ମାମା କହିଛି। ତୋ ମାମା ଏଇଆ ପାଠ ପଢ଼େଇଛି। ଅଗଷ୍ଟ 15 21 ତାରିଖରେ। ହଉ ସେଇଠୁ କାଲି ଯାଇକି କ'ଣ ଖସା ଖସି? ଖସା ଖସି ପାର୍କରେ ଖେଳିବ। ଆଉ ଆଜି ହଉ ଆଜି ଯେତେବେଳେ ଘଡ଼ଘଡ଼ି ମାରିଥିଲା ତମେ ଦି ଜଣ କୁଆଡ଼େ ଯାଇଥିଲ? ଘଡ଼ଘଡ଼ି ହଁ ଯାଇଥିଲୁ ସ୍କୁଲକୁ ପଢ଼ିବାକୁ। ସ୍କୁଲ ପଢ଼ିବାକୁ ଯାଇଥିଲ? ତମେ କୋଉଥିରେ ପଢ଼ୁଛ? ସ୍କୁଲରେ ନା କାଲି ପଢ଼ୁଛୁ। କୋଉଥିରେ? କାଲି ସ୍କୁଲ ଯିବୁ ପଢ଼ିବାକୁ। ତମେ କୋଉଥିରେ ପଢ଼ୁଛ? ସ୍କୁଲରେ। କୋଉ କ୍ଲାସରେ? ଆମ ନପାଦି ଗୋଟେ ପଡୁଛି ସେଠି ଗୋଟେ ଅଙ୍ଗନବାଡ଼ି ସେଠି ଯାଉଛୁ ପଢ଼ିବାକୁ। ଅଙ୍ଗନବାଡ଼ି ଯାଉଛ ପଢ଼ିବାକୁ? ସେ ଅଗଷ୍ଟ 15 ଦିନ। ହଁ ହଁ ତମକୁ ସେ ଭଲ ପାଉନାହାନ୍ତି? କେତେ ଭଲ ପାଉଛନ୍ତି କହିଲେ? ବହୁତ ଭଲ ପାଉନାହାନ୍ତି? ତତେ ସବୁ କଥା ଦେଉନାହାନ୍ତି? ଡାକୁନାହାନ୍ତି? ଚକୋଲେଟ୍ ଜେଜେ ରଖିଛି ସେ ଡଭା। ସେ ଡଭା ରଖିଛି, ସେ ଆଇଲେ ଦେବ। ତତେ ଦେବ ଆଉ ମିକୁକୁ ଦେବ ଆଉ ସାରିକି ଦେବ। ମୁଁ କ'ଣ ମୋ ହାତ ପାଇବ? ସେ ତାଜା ଉପରେ ଥୋଇ ଦେଇଛୁ ଟି? ତୁ ଆଜି କ'ଣ ଖାଇଛୁ? ଭାତ ଡାଲି ବଢି। ହଁ ବା। ହଁ କ'ଣ ହେଲା? କ'ଣ ଭାତ ଡାଲି ବଢି ତରକାରୀ? ଯୋଉଠୁ ଖାଲି ଖାଇଛୁ ନା ମୋବାଇଲ ଟିକେ ଖାଇଛୁ ତା ଦେହରେ? ମୋବାଇଲ ଦେଖିଛୁ? ହଉ ହଁ ତୁ ମମିକୁ ଟ୍ୟୁସନ୍ କରୁଛୁ ଟି? ତୁ କ'ଣ ଏଠି ଆସି ବସିଛୁ? ମୁଁ ବା ସକାଳେ ପଢ଼ିଥିଲି। ସକାଳେ ପଢ଼ିଥିଲି, ଏବେ ଆଉ ପଢ଼ିବନି? କାହିଁକି? ମୁଁ ରାତି ପଢ଼ିବି। ରାତିକି? ମୁଁ ତୁ ପାଠ ପଢ଼ି କ'ଣ ହବୁ? ପୋଲିସ ହବୁ? ସେଦିନ କ'ଣ କହୁଥିଲୁ ମୁଁ ଡାକ୍ତର ହେବି? ଆଜି କ'ଣ କହୁଛୁ ପୋଲିସ? ସେଦିନ କହୁଥିଲୁ କ'ଣ ଡାକ୍ତର ହବୁ, ଆଜି କ'ଣ କହୁଥିଲୁ ପୋଲିସ ହବୁ? କ'ଣ ହବୁ ଠିକ୍ କରି କହ। ମୁଁ ତ ପୋଲିସ ହବୁ? ଦୌଡ଼ି ପାରିବୁ? ତୁ ଚୋରକୁ ଧରି ପାରିବୁ? ଧରି ଆସିବୁ? ହଉ ଦେଖିବା ତୁ କ'ଣ କରୁଛୁ ଦେଖିବା। ସବୁଦିନ ଆମ ଘରେ ଚକୋଲେଟ୍ ଖାଉଛ। ଆଜି ମୁଁ କହିଲି ମୁଁ ଏଠି ବସିଛି, ଯା ମାମା କହୁଥିଲି ବିସ୍କୁଟ ମିକ୍ସଚର ଆଣିବ ମୁଁ ଖାଇବି। ମୁଁ ଗୋଟେ ଦିନ ପରେ ଖାଇଛି। ଅଗଷ୍ଟ 15ରେ ଖାଇବି। ମୁଁ ଆଉ ଖାଇବିନି। ମୋ ପାଇଁ ଆଣିବ, ମୁଁ ଖାଇବି। ଅଗଷ୍ଟ 15 ମୁଁ ସମସ୍ତେ ଚକୋଲେଟ୍ ଚକୋଲେଟ୍ କଥା କ'ଣ ମୁଁ କହୁଛି? ମୁଁ ତମେ ବିସ୍କୁଟ ତମେ ସବୁଦିନ ଆମ ଘରୁ ଚକୋଲେଟ୍ ଖାଉଛ, ଆଉ ଆଜି ତମେ ତୋ ମମିକି ଯାହା କହିବୁ କୁନୁମା କହିଲେ ଆଉ ଆଜି ବିସ୍କୁଟ ମିକ୍ସଚର ଆଉ ତା ପାଇଁ ଦିଅ ସେ ଖାଇବ। ନାହିଁ ତମର ସରିଯାଇଛି? ତମର କ'ଣ ବିସ୍କୁଟ ସରିଗଲା? ଆମ ଚକୋଲେଟ୍ ବି ନାହିଁ, ସରିଯାଇଛି। ଅଛି ତୁ ଦେଖିଛୁ? କେମିତି ଦେଖିଲୁ ତୁ? ସେମିତି ମାଡ଼ ହବ ତମ ଘର। ମାଡ଼ ହବ। କୋଉଥିରେ ପାଠ ପଢୁଛୁ? ସ୍କୁଲରେ ପଢୁଛୁ? କୋଉ କ୍ଲାସରେ? ଯୋଉ ଆମ ଲପେରେ ପଡୁନି ସେ ଯୋଉ ସ୍କୁଲରେ ମତେ ଦେଖିଥିଲା ଯୋଉ ସେଇ ସ୍କୁଲରେ ଗୋଟେ ଅଙ୍ଗନବାଡ଼ି ଅଛି। ସେଇଠି ଯାଉଛି ପଢିବାକୁ। ଅଙ୍ଗନବାଡ଼ି ଯାଉଛୁ? ଏଇଠି ଘଷି ବସ ପକେଇଲାଣି। ପଳେଇବା। ଚାଲ। କୁଆଡ଼େ ଯିବୁ? ତମ ଘରକୁ ଯିବୁ ନା ଆମ ଘରକୁ ଯିବୁ? ଓଦା ହେବୁନି? ମୁଁ ତ ଆଜି ସଜ ହେଇନ? ସଜ ହେଇଛୁ କ'ଣ? ମୁହଁରେ କ'ଣ କିଛି ଲଗେଇନୁ ଆଜି? ଲଗେଇନି। ତୁ ଗୋରା କେମିତି ହେଲୁ? ତୁ ଗୋରା କେମିତି ହେଲୁ? କେମିତି ଗୋରା ହେଲୁ?
ତମେ ବା ଟର୍ଚ୍ଚ ମାରୁଛ। हाँ टर्च में देखियो अंधार है पुणी कौ कथा तू गोरा केमी हेलु मुझे से कथा पचारुची तू एत गोरा केमी हेलु हाथ गोरा हाँ हाथ गोरा तू केमी मु तो एत कला तू केमी एत गोरा हेलु तू कहलु मु बॉडी लोशन लगौथि कौन बॉडी लोशन लगे गोरा हो गलु मत कहबू तू कौ बॉडी लोशन टे ना मत टे दबु तमरा मोटा बॉडी लोशन मोटा बॉडी लोशन मोटा बॉडी लोशन कौन इलोर सब के लाइट इरा मोटा बॉडी लोशन कौन तमे जानी मु घर जीव देखियो घर गल देखी दुकान बापांकर आमर बा कहना से जाए ना दुकान को नहीं नहीं नहांती कौन तमें आसिल ए दुकान रू ओहो कौन डाकिया को से तो 4